हेलो फ्रेंड्स, नमस्कार नमस्कार। जय मां सुमलई। अमर चैनल चंद्रिका समनपुर आपन मन को बहुत सारा स्वागत बहुत भल पायवार। तो फ्रेंड्स, आज के वीडियो हमें स्टार्ट करना। ते मोर जाने जाना चम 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 मैंने जरूर बताबी। आओ आज हमें नो बसी छु हम लव स्टोरी पार्ट 2 बनावा लागि। तो बहुत इंटरेस्टिंग लागबा बोली आशा करू छु। आपण माने एंता कंटिन्यू करू छन वीडियो बेले आपण मान कर डिमांड रूपे हमर करू। तो फ्रेंड्स, आजर वीडियो जदि भल लागबा बोले प्लीज लाइक शेयर कमेंट सब्सक्राइब करबे आउ कंटिन्यू ना के दाबी देबे सेना ऑल शेयर के दाबी बेले हमर पूरा मस्त मस्त वीडियो आसबा। तो आगरो जते जुडी छन समस्त को धन्यवाद आ बहुत सारा भल पाबा आ जते भी नुआ जुडी छन ताकु भी बहुत धन्यवाद। तो फ्रेंड्स, आज वीडियो आम इनु शुरू करमा कि आमर लव स्टोरी केते दूर छड़ा दिला कि आमर तमे जय गोराइस आमर हां होइथिले सिनो से। हां, ताका घर सब से टाइम तो हां करथिले अपन माने तो जाइन छन। तार परे बापार मोबाइल दी तो मैं मजे मजे फोन करे मिले कथा होतिलु बोले बहुत असुविधा होतिला माने पर्सनल कथा हो किछि नै हे तो ना टिके अधे हे होतिला ना। तापरे केनता को लिखी ताकर पा गोटे मोबाइल थिला छोट मोबाइल थे छोट सैमसंग रो मोबाइल थिला फिर भी मोर पाखे ताकर नंबर नै केनता करमी मते मई जिन दिन कथा लागली पहला करे ना हो तमे मते नंबर देई थिलो मई फोन कर में भाबू थिली हे हां म जते बेले आसी थिली ना सेते बेले मन के नंबर दे थिली ना आसी थिलो नै फोन मा जते बेले कथा हो कोइला जते बेले फोन कोइले जिन दिन। हां हां ठीक ठीक ଯେତେବେଳେ ମୋତେ ଦୁଇଟା ନମ୍ବର ଦେଇଥିଲି ମୁଁ ଲେଖିକ ରହିଥିଲି ହେଲେ କର୍ମି ବୋଲି କରି ନେଇ କରିପାରୁଥିଲି। ମୋତେ ଦେଖ ପିଲା ଗୋଟେ ପିଲାକୁ ଫୋନ କରିବାକୁ ଟିକେ କେନ୍ତା ଲାଗ୍ସି ନା ହେଲେ କହିଲା ମୋତେ ଟିକେ ତ କଲ୍ ନାଇଁ କରି ପାରୁଥିଲି ବେଲେ ମୁଁ ଫୋନ ନେଇ ତାପରେ ବହୁତ ଦିନ ହେନ୍ତା ହେଲା ଚେଷ୍ଟା କରୁ କଥା ହେବାର ଲାଗି କେତେ ଦିନ ବହୁତ ଦିନ ନେଇ ବେଶୀ ଦିନ ବହୁତ ଦିନ ମାନେ ଦୁଇ ଚାରି ଦିନ ତ ପୁରା ବହୁତ କଷ୍ଟ ହେଲା ଆଉ ମନ ଛନ୍ ଛନ୍ ଲାଗିଯାଏ ପୁରା କଥା ହେବାର ଲାଗି ତ କାଁ କରିବି। ତାପରେ ଗୋଟେ କାମ କଲୁ କି ସେ ଦାଦା ଜଣେ ଅଛନ୍ ରୋମାନ ଦାଦା ଆପଣ ମାନେ ଜାଣିଥିବେ ଭିଡ଼ିଓରେ ବି ଦେଖିଥିବେ ଦେଖିଛନ୍ତି ବୋଲେ ସେ ଦାଦା କେନ୍ତା କଲେ ସେ ଦାଦା ବହୁତ ହେଲ୍ପ କରିଛନ୍ ବହୁତ ସପୋର୍ଟ ଆମକେ ବହୁତ ସପୋର୍ଟ କରିଛନ୍ ତାଙ୍କର ଲାଗି ବୋଲି ଆମେ ଏନୁ ଅଛୁ କାହିଁକି ବହୁତ ବହୁତ ଧନ୍ୟବାଦ। ବାକି ସେମାନେ ଭାବୁଥିବେ କି ଏକ୍ଚୁଆଲି ବହୁତ ଡିଷ୍ଟାର୍ବ ହେଇଯାଇଛି କଥାବାର୍ତ୍ତା ନାଇଁ ହେବାର ଏନ୍ତା କିଛି ଅସୁବିଧା ନାଇଁ ମାନେ ଏନ୍ତା କାମ ଦାମ ଦେଇ ଏନ୍ତା କଥାବାର୍ତ୍ତା ନାଇଁ ହେବାର तो ताको संगे मैं टच थी आपण मन की भी हमें देखे नहीं पारबर ताको तो जिने जरूर देखा मु तो ताको लागि बोली आज हमर बहुत सक्सेस हेई छी आ तो ताको कहां लागि दिने मई कहली कि दादा नंबर टिके माई कर आरंभ तो कहली कहां जे कि डायरेक्ट नंबर मांगबार तो बहुत मुश्किल मन को नुआ नुआ ना केनता बोल कहां बोली नंबर मांगू दुई चार दिन कथा लागि तो से माने कहली बोले हां कहली ना आओ बोले हमर को केनता कर गोले केनता नंबर आले पछर ଗଲେ ଆମର କ'ଣ ବେଲେ ବସିଲେ ସେମାନେ ଭିତରକୁ ଗଲେ ମୁଇଁ ସେଦିନ ରାନ୍ଧୁଥିଲି ଆଉ ସେତେବେଳେ ବୋଲେ ବେଲା ଲାଇଟ ଲାଇଟ ନେ ରାନ୍ଧୁଥିଲି ଆଉ ମୋର ଫୋନଟା ସେମାନେ ବଦୁଆ ପାଖେ ବସିଥିଲେ ଯେନ ସେ ନଥିଲା ଭିତରେ କଲମ ପାଖେ ସଞ୍ଜୟ ସାଙ୍ଗ ବସି ପାଖେ ବସିଥିଲି ବେଲେ ଲାଇଟ ମାରିଲି କାଇଁ ଯେ ସେତେବେଳେ ମୋର ମୋବାଇଲଟା ସେମାନେ ଧରିଲେ ଆଉ ସେନ ମୋର ମୋବାଇଲରୁ ତାଙ୍କର କେ ଫୋନ କଲେ ତାଙ୍କର ଫୋନ କେ ଫୋନ କଲେ ଆଉ ସେ ନମ୍ବରଟା ବୋଲେ ଫୋନ କଲେ ତ ମୋର ନମ୍ବର ପଳେଇ ଯିବା ଆଉ ମୋର ନମ୍ବର ମୋର ମୋବାଇଲରୁ ସେ ନମ୍ବରକେ ଫେର ଡିଲିଟ କରିଦେଇଛ ବେଲେ ମୁଁ ହେଲେ କେନ୍ତା ଜାଣିନି କି ମୋର ଫୋନର ନମ୍ବର କେନାଳୁ ଗଲା। ତାପରେ ଇମାନେ ଆର ଦିନେ ରାତି ଫୋନ କଲ ନା ସେତେବେଳେ ସେମାନେ ମୋତେ ନମ୍ବର ଦେଲେ ନା ସେମାନେ ନମ୍ବର ଦେଲେ ବେଲେ ମୁଁ ରାତି ଫୋନ କଲି ବୋଲେ ମନକେ ଝସି ଗଲି ମାନେ କେନ୍ତା ନମ୍ବର ପାଇଲା ବୋଲି କରି ଆଜି କେ ନୂଆ ରାତି ଫେର ଫୋନ କରିଛି ଆମର କଥା ହେଇ ନାଇଁ ପାରବାର କିଛି ନାଇଁ ମା ବାପା ଥିଲେ ବେଲେ ବାହାର କାଢ଼ିଲି ଦି କି କଥା ହେଲି ଆଉ ରଖୁଛି ସେଟା ସେଦିନ କାଣ ଥିଲା ଗାଁ ଗ୍ରହଣ ଗୋଟେ ଥର ଥିଲା ନା ରାତି କରିଥିଲି ବୋଲେ ଏମାନେ କଥା ହେଇ ନାଇଁ ପାରିଲି। ତାପରେ ଆର ଦିନେ 11-12 ବଜେ କଲୁ ନା ମୁଇଁ କଲି ନି ମୁଇଁ କଲି କି ତମେ ତମେ ମୁଇଁ କହିଥିଲି କି ଏମାନଙ୍କେ ଟାଇମ ମିଳିଲେ ଫୋନ କରିବ ବୋଲି ହେଲା ବେଲେ ମୁଇଁ ହୋଟେଲ ଖାଇ ଯାଉଥିଲି ଆଉ ଫୋନ କରିଥିଲେ ନା ବେଲେ କି ନାଇଁ କାଁ ହେଇଛି ଦେଖୁନ ସଡନ ମାନେ ମନ ଛନ୍ ଛନି ଯାଉଥିଲା ନା ବେଲେ କାଁ କରିବି ସେଦିନ ମୁଁ ଇମାନକେ ଆଇ ଲଭ୍ ୟୁ ବୋଲିଥିଲି ସତେ ମାନେ ହେଦିନ ହେନେ ପହିଲା ହେଟା ଫାର୍ଷ୍ଟ ଟାଇମ
କିଛି ବେଶୀ କଥା ନାହିଁ। ହୋଟେଲ ଖାଇ ଯାଉଥିଲି ଆଉ ଗାଡ଼ି ଯେନ୍ତା ଅଟକାଲି ଆର୍ ଏମାନେ ଆଇଲେ ବି ବୋଲଥିଲି ବୋଲେ ଏତେ ଜଲ୍ଦି ହେଇଗଲା କଥା ନାହିଁ ପ୍ରୋସେସିଂ ତ ହେଲା ଆଉ ଆର ହେଟା ଫେରାର ଲିଟ ଲାଗବା କେ ବୋଇଲି ତ ହେନ୍ତା ନା ତାପରେ କଥା ଲାଗଲୁ ଆଉ ନା ତାପରେ ଲୁକି ଲୁକି କରି କିଏ ଜାଣି ନାଇଁ ବହୁତ ମୁସ୍କିଲ ଥି କଥା ଲାଗୁ ଆର ଦିନେ ଜାଣି ପକାଲି ବେଲେ ଗାଇଦେଲି ନା କି ବହୁତ କଥା ଲାଗୁ ମାନେ ସେ ଟାଇମ୍ ଗୋଟେ ଏନ୍ତା ଥିଲା ନା ସେ ଟାଇମ୍ ଗୋଟେ ଏନ୍ତା ଥିଲା ଯେ ଭୋକ ସୋଚ ବି ନାଇଁ ଲାଗୁଥାଏ ପୁରା ସେ ଟାଇମ୍ ବହୁତ ଗୋଟେ ଜୋସ୍ ଟାଇମ୍ ଥିସି ତ ସବକ ଲାଇଫ୍ ଟି ଏନ୍ତା ବେଲେ କଥା ଲାଗୁଥିଲେ ଫେର ସେ ସଞ୍ଜି ନାଇଁ ସଞ୍ଜି ମୋବାଇଲ କିପ୍ୟାଡ୍ ମୋବାଇଲ ତ ଟିଙ୍ଗ ଟାଙ୍ଗ କରୁଥିସି ନା ମେସେଜ କଲା ବେଲେ ବୋଲେ ସେମାନେ ଗୋଟେ ଏତେ ମାନକେ ବହୁତ ରାଗ ମାନେ ମୋ ସାଙ୍ଗେ ସନ୍ ଦୁଇଜନ ବୋଲେ ତିନିଟା ଠିକଠାକ କଲେ ସେମାନେ ପୁରା ରାଗି ଜନାରି ମାନକେ ପୁରା ଭୁଲି ସେତେ କହିଦିଅନ୍ ବୋଲେ ସେମାନେ ହୋଳନି ମାନକେ କଥା ହଉଛି ବୋଲିକରି ମାନେ କିଛି ନାଇଁ ହେବାର ତା ଆଉ କଥା ହଉଛୁ ବୋଲିକରି ସେମାନେ ବହୁତ ଗାଇଲି ଦିଅନ୍ ଫେର୍ ଇମାନେ କାନ୍ଦି ବୋବି କରି ଫେର୍ ରହନ୍ ତାପରେ ମନ ତ ଇମାନକେ ଦେଖବାର ଲାଗି ବହୁତ ଇଚ୍ଛା ଲାଗେ କାଁ କରିବି କହୁନ୍ ତାପରେ ମାନେ ସାମସଙ୍ଗ ର ଛୋଟ ମୋବାଇଲ ଧରିଥିଲି ତାପରେ ତାପରେ ମୁଁ ସେ ଦାଦାକେ କହିଲି କି ଫଟୋଟେ ଆଇନଦବ ଦାଦା ବୋଲିଥିଲି ନା ବେଲେ ସେ ଦାଦା ସେ ଆମର ଗୋଟେ ଏଇଠି କାଣ ବସନ୍ କି ମେଡିଏଟର ବଗିଲଟା ସେ ଥିଲେ ସେ ଟାଇମ୍ ଥି ତାପରେ ସେମାନେ ତାପରେ ସେମାନେ ଗଲେ ଏମାନଙ୍କୁ ଫଟୋ ଆଣବାର ଲାଗି ବେଲେ ଏମାନଙ୍କୁ ମୁଇଁ ଫୋନ୍ କରିଥିଲି କାହିଁକି ଯାଇଥିଲି ସେ ଟାଇମ୍ଟି ମୁଇଁ ଆର୍ ସେମାନଙ୍କୁ ପଠେଇଥିଲି ବେଲେ ସେମାନେ ଫଟୋ ଆଣି ଯାଇଥିଲେ ବେଲେ ଫଟୋ ଦିଆ ଦିଆ ଦୁଇ କଲେ ତ ମାନେ ଦେଖିଲେ ଫେର କହିବ ଗାଇଲି ଦେବେ ବେଲେ ସେମାନେ କେନ୍ତା କରି ଫଟୋ ଆଣିଲେ ସେମାନେ ଆମର ଘରକେ ଆସବା ଆଗରୁ ମୁଇଁ ବେଲେ ମା ବାପା ଭିଡ଼ରେ ଥିଲେ ଆଉ ସେମାନେ ଅଧା ରାସ୍ତାନୁ ଆଉଥିଲେ ଆମର ଆଡ଼େ ବେଲେ ମୁଇଁ ଦେଖି ପକାଲି ଆଉ ମୁଇଁ ବାହାରେ ବାହାରିଲି ଆଉ ବାହାର ଆଡ଼ୁ ଏନ୍ତା ଧରି ଦେଇ କରି ମୁଇଁ ଇଆଡ଼ୁ ପଲି ଆସିଲି ଥୋଇଦେଲ କି ନେଇ ଦେଇଦେଲି ମନ ବୁଝାବାକେ ପଡିଥିଲା ସେ ଟାଇମ୍ଟି ଆର୍ ସେ ଫଟୋ ଏଇଟା ଦେଖୁନ୍ ଏ ଫଟୋ କିନେ ଦିନେ ମୁଇଁ ପର୍ସରେ ରଖିଥିଲି କାଗଜ ଭାବିକରି କାଗଜ ଆଉ ଏଇଟା ଏକା ସାଙ୍ଗରେ ରଖିଥିଲି ମାନେ ଫାଡ଼ିକରି ଫିକିଦେଲି ବୋଲେ ଫଟୋ ବାହାରିଲା ତାକେ ଫେର ବେଟି ପୁଟା କରି ସୁଗା ସୁଗି କଲି ଉଦା ହେଇଯାଇଥିଲା ଆର୍ ଲଟକେଇଛି ଦାଗ୍ଟେ ପଡ଼ିଯାଇଛି ଏଇଟା ପହିଲା ଫଟୋ ଦେଖୁନ୍ ଆପଣମାନେ ଆଉ ସେଦିନ ହିଁ ଫଟୋ ଆଣିଥିଲୁ ତାପରେ କଥାବାର୍ତ୍ତା ହଉ ହଉ ମାନେ ଦେଖ୍ବାର୍ ଲାଗି ଇଚ୍ଛା ଲାଗି ସବୁବେଳେ କେନ୍ତା କରିବି କହୁନ୍ ଆର୍ ଏତ୍କି ଦିନ ତ ମୋବାଇଲ ପଠେଇ ଦେବାଟା ମୁସ୍କିଲ ତାପରେ ଝନେ ଇନୁ କାମ କରୁଥିଲେ ଆମର ହଷ୍ଟେଲରେ କାମ କରୁଥିଲେ ସେ ତାପରେ ଗାଁନୁ 15 କେତେ କିଲୋମିଟର ବାକି ତାପରେ ଗାଁନୁ 10-12 କିଲୋମିଟର ହେସି ସେ ତାହାକୁ ମୁଇଁ କହିଲି କି ଦାଦା ଏଇଟା ମୋର ପାର୍ସଲଟେ ନେଇଦେବ ତ ଆଉ ତୁମର ଗାଁକେ ନେଇଯାଇଥିବ ବୋଲେ ସିଆଡ଼ୁ ପଠାବେ ନ ଆସିବେ ବୋଇଲି ଆଉ ଏଇଟା ମୁଇଁ ପହିଲା ମୋବାଇଲ ମୁଇଁ ପଠେଇ ଦେଇଥିଲି ମୋବାଇଲ ଦେଖୁନ୍ ପହିଲା ମୋବାଇଲ ଓପୋ ନ୍ୟୁ 7 ସେ ଟାଇମ୍ରେ ବାହାରିଥିଲା ଆଉ ଏଇ ମୋବାଇଲଟା ହିଁ ମୁଇଁ ପହିଲା ଏମାନଙ୍କୁ ଦେଇଥିଲି ଆର୍ ଏଇଟାକେ ପୁରା ପ୍ୟାକିଂ କରି ଦେଇଥିଲି ପୁରା ଯେନ୍ତା ପ୍ୟାକିଂ କରିଥିଲି ଯେ ଝନେ ମିନିମମ 15 ପ୍ୟାକ୍ ହେଇଥିଲା ଗୋଟେ ମୋବାଇଲକେ 15 ପ୍ୟାକ୍ ହେଇଥିଲା ପୁରା ଆର୍ ପଡ଼ିଲେ ବି କିଛି ନାଇଁ ଥିଲା ଆର୍ ମୋବାଇଲ ଭିତରେ ଫେର କାଁ କାଣା ଥିଲା ନା ହଁ ସାମାନ ଅଲଗା ଟାଣ ଥିଲା ଏଇ ମୋବାଇଲଟା ନେଇଥିଲେ ସେଟା ବି ମୋବାଇଲକେ ଲୁକେଇ ଲୁକା କରି କଥା ହଉଥିଲେ ନା ନାଇଁ ନାଇଁ ଜାଣିଲେ ହଁ ବାପାକେ ପଠେଇଥିଲେ ଆଣିଥିଲେ ବୋଲି ପଠେଇ ଦେଇଛ ତାପରେ ମୋବାଇଲ ଭିଡ଼ିଓ କଲିଂ ଷ୍ଟାର୍ଟ ହେଲା ଆଉ ଆମର କଥାବାର୍ତ୍ତା ସବୁ ରାତି ସବୁ ଶୁଇ ଗଲେ କି ନାଇଁ ଇମାନେ ସେ ରାନ୍ଧବା ଟିକେ ଯାଇକରି ଭିଡ଼ିଓ କଲିଂ କରୁନ୍ କଥା ହଉଥିଲୁ ପୁରା ସେତେବେଳେ ତ ପୁରା ଚାଲିଲା ତାପରେ ନୂଆଖାଇ ବେଲେ ସେବେଳେ ଗଲି ସେତକି ବେଲ ତ ହେତକି ହେଇ କରିବି କି ନାଇଁ ଆମର ବିହାଟା ଫାଇନାଲ ନେଇ ହେଇଥି ମାନେ ହେ ଟାଇମ୍ରେ ବି ନାଇଁ ଦଉ ବୋଲିଥିଲି ତାପରେ ମୁଇଁ କି ନାଇଁ
ମୁଇଁ ପହିଲା ଫୁଲ ଦେଇଥିଲି ଫୁଲ ଦେଖୁନ୍ ସେ ଟାଇମ୍ର ଫୁଲ ଏଟା ଅଛି ମୁଇଁ ଫ୍ରିଜ୍ରେ ରଖିଛେ ବୋଲେ ଏନ୍ତା ଅଛି ଏଟା ଏନ୍ତା କେନ୍ତା କରି ରଖା ହେଇଛି ଦେଖୁନ୍ ଏଟା ପହିଲା ଫୁଲ ଏଇ ଫୁଲଟା ମୁଇଁ ଗୁଲା ଫୁଲଟା ମୁଁ ଯାଇ କରି ଦେଇଥିଲି ଫାର୍ଷ୍ଟ ଟାଇମ୍ଟା ଏଇଟା ଏଇ ଫୁଲଟା ରଖା ହେଇଛି ଏଟାକୁ ବନ୍ଧେଇ କରି ରଖ୍ମୁ ବୋଲି ରଖିଛୁ ନା ଏଇ ମୋବାଇଲଟା ଆଉ ଏଇଟା ଆର୍ ମୁଇଁ ପହିଲା ଯେନ୍ ଯାକ ଘରକେ ଯାଇଥିଲି ଠିକ୍ ହେବା ବୋଲି ଜାଣି ନାଇଁଥିଲି ଖାଲି ନିଜର ଇଚ୍ଛା ମାନେ ଯେତା ମନଟା ଲାଗୁଥିଲା ହେନ୍ତା ପହିଲା ମୁଇଁ ପଇସାଟା ଦେଇଥିଲି ମାନକେ ଫାର୍ଷ୍ଟ ଟାଇମ୍ ଯେନ୍ ଦିନେ ପହିଲା ତାଙ୍କର ଘରକେ ଗଲି ସେଦିନେ ଯେନ୍ ଦେଖିକରି ଆସିଲି ସେଦିନେ ଏଇ ପଇସାଟା ଦେଇଥିଲି ଦେଇଥିଲି ଆର୍ ପଦେ ଖାଲି କଥା ଲାଗିଥିଲି ହେତ୍କି ନା ଲାଜାଲଜି ନାଇଁ କର ବୋଲି କାଜି ଦେଖୁନ୍ ଇଟା ହେଲା ପହିଲା ପଇସା ପଇସା ଖର୍ଚ୍ଚ ନେଇ କରି ରଖିଛନ୍ତି ମାନେ ଆଉ ଇଟାକେ ବନ୍ଧେଇ କରି ରଖମୁ ନା କେତେ ସାଇତି କରି ଦେଖୁନ୍ 4 ବର୍ଷ 5 ବର୍ଷ ଇ ଫୁଲ ଆଉ ଇ ପଇସା ଆର୍ ଇ ମୋବାଇଲ ଏ ମୋବାଇଲ ବହୁତ ସ୍ମୃତି ଅଛି ଏଟାକେ ଆମେ ବନ୍ଧେଇ କରି ରଖମୁ ଆମର ଦୁଇ ଜଣ ପହିଲା ଫଟୋ ପହିଲା ଫଟୋ ବି ଅଛି ଆମର ଦୁଇ ଜଣଙ୍କର ପହିଲା ଫଟୋ ବି ଅଛି ମାନେ ଦେଖୁଛୁ ଦେଖାମୁ ଆପଣମାନଙ୍କୁ ଆମର ଏନ୍ତା ସରୁ ହେଇଛି ଆଉ ତାପରେ କାଣା ହେଲା ତାପରେ ହେତ୍କି ହେଇକରି ବି କି ନାଇଁ ତାଙ୍କର ଘରେ ଇଚ୍ଛା ନେଇଥିଲା ଦେବାର ଲାଗି ବହୁତ ମୁସ୍କିଲ ତି ହଁ କରିଛନ୍ ଆମର ମିନିମମ 15-20 ଦିନ ଯେନ୍ତା କାର୍ଡ ଛପା ସରିଲାକେ ହିଁ ଫାଇନାଲ ହେଲା ନା ଫେର୍ ବି ଫୋନ୍ ତି କଥା ଲାଗେ ବହୁତ ମାନେ ସଞ୍ଜି ବହୁତ ହଇରାଣ କରିଛନ୍ ଆମକୁ ହଁ ନାଇଁ ଆକ୍ଚୁଆଲି ସେମାନେ ଘରେ ବି ପ୍ରେସର କରୁଥନ୍ କି ଇନେ ଠିକ୍ ହଉ ଇନେ ହିଁ ଦଉ ଇନେ ହିଁ ଦଉ ଆର୍ ପହିଲା ଫଟୋ ଏଇଟା ଏ ଫଟୋକେ ବି ବନ୍ଧେଇ କରି ରଖମୁ ଦେଖୁନ୍ ପହିଲା ମୁଁ ଦେଖି ଯାଇଥିଲି ସେ ଫଟୋ ଏଇଟା ଏଇଟା ଛୁଆ ବୋଲି ଦେଖୁଛି ସଞ୍ଜି କହନ୍ ତା ମା ବାପାକେ କି ଦଉ ଦଉ ଭଲଟା ତ ବୋଲି ଏନ୍ତା କହନ୍ ଆର୍ ଫେର୍ ରାତି କଥା ହେଲା ବେଲେ ଡିଷ୍ଟର୍ବ ହେଇଯାଏ ବେଲେ ସେମାନେ ଗୋଟେ ରାଗି ଜନି ମାନେ ଫୋନ୍ କଥା ହେଲେ ଟିକେ ବି ଆବାଜ କଲେ ସେ ନା ଶୋଇ ନେଇ ପାରେ ହେଥିଲାଗି ତାର୍ପରେ ହେନ୍ତା ହେନ୍ତା ହେଇକରି ତ ସବୁ ହେଇଗଲା ତ ଆଗ୍କେ କାଣା କହିମା କହ ପାର୍ଟ 3 ଆସିବା ସେନୁ ଆମର ଏଇନା ବହୁତ ଲମ୍ବା ହେଇଯିବା 12-13 ମିନିଟ୍ ହେଇଗଲାନ ତ ଆଗ୍କେ ଦେଖିବେ ଆପଣ ମାନେ ଆମେ କେନ୍ତା ଆମେ କେନ୍ତା ମାନେ ଦୁଇ ଜଣଙ୍କର ନିର୍ବନ୍ଧ ହେଲା ନିର୍ବନ୍ଧ ନାଇଁ ହେଇ କରି ଏତେ ହେଇଛି ରାତି ମୁଇଁ କି ନେଇ ରାତି ଯେତେବେଳେ ତାଙ୍କର ଗାଁକେ ଯାଏ ବେଲେ ଘରେ କଥା ନାଇଁ ହେଇପାରୁ ବେଲେ ବାହାରକେ ଯାଇକରି କଥା ହଉ ମାନେ ବାହାରକେ ବେଲେ କାଣା କି ଲୋକ ଶୋଇଲେ ଦୁଆରେ କଥା ହମା ଆଉ ମାନେ ନୂଆ ନୂଆ ଟିକେ ନୂଆ ନୂଆ ଟିକେ ଯାହାକେ ବି ତ ମାନେ ପାଖେ ତ କଥା ନାଇଁ ହେଉଥି ନା କିଛି ନାଇଁ ହେଇଥାଇ ବେଲେ ତ କେନ୍ତା ହେବା ଶୁଣ ବେଲେ ଦୁଆରକେ ଆସିକରି କଥା ହଉ ଟିକେ ହେତ୍କି କଥା ଥିବି କେତେ ଔଷଧ ଲାଗିଛେ ତ ତାପରେ ଆପଣ ମାନେ ନେକ୍ସଟ ଭିଡ଼ିଓରେ ଜାଣିବି କି ନିର୍ବନ୍ଧ ହେଲା ନିର୍ବନ୍ଧ ହେଇ ସାରିଲା ପରେ ବି ଆର୍ କାଁ କାଣା ଦୁର୍ଘଟଣା ମାନେ ଘଟିଲା ଫେର୍ ଆର୍ କାଁ କାଣା ହେଇଛେ ଆପଣମାନେ ଜାଣିବେ ତ ଆଜିର ଭିଡ଼ିଓ କେନ୍ତା ଲାଗ୍ଲା ଜରୁର ବତାବେ ଯଦି ଭଲ ଲାଗ୍ବା ଲାଇକ୍ ସେୟାର କରିବେ ସବସ୍କ୍ରାଇବ୍ କରିବାର ଲାଗି ନାଇଁ ଭୁଲ୍ବେ ପାଠ କେନ୍ତା ଲାଗ୍ଲା ଆପଣମାନେ ତ ଆମର ସ୍ମୃତି ଦେଖିଲେ ଏବେ ବି ଯେନ୍ ଫୁଲ ମାନେ ଦେଇଛନ୍ ନା ସେ ଫୁଲ ବି ମୁଇଁ ଫ୍ରିଜ୍ରେ ରଖିକରି ରହିଛି ମାନେ ଟିକେ ଜିନିଷ ବି ମତେ ଦେଇଥିବେ ମୁଇଁ ପୁରା ସାଇତି କରୁଛି ନା ଆଉ ସେ ଟାଇମ୍ ତି ବୁକ୍ ସୋସ୍ ନାଇଁ ଲାଗୁଥେ ଆଉ ଦିନେ କଥା ନାଇଁ ଲାଗ୍ଲା ନା କେନ୍ତା ଲାଗିଛେ ଦିନେ ସକାଳୁ ଉଠଉଥିଲି ନିର୍ବନ୍ଧ କେନ୍ତା ହେଲା ଫେର୍ କାଁ କାଣା ଫେର୍ ଅସୁବିଧା ହେଲା ଫେର୍ କେନ୍ତା ମ୍ୟାରେଜ୍ କଲୁ ଫେର୍ କାଁ କାଣା ଫେର୍ ହେଲା ଆପଣମାନେ ଦେଖ୍ବେ ତ ବାଏ ବାଏ ଫ୍ରେଣ୍ଡସ୍ କରିଦେମା ଦେଖାମା ଗୋଟେ ନୂଆ ଭିଡ଼ିଓରେ ବାଏ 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 ଫସିତେ ଆଉ ଏଇ ଭିଡ଼ିଓକେ ବହୁତ ଭଲ ପାବାର ଦଉନ୍ ସେ ଭିଡ଼ିଓ ଟିକେ ଆମର ଆମର ଲଭ୍ ଷ୍ଟୋରି ଗୋଟେ ଅଲଗା ପ୍ରକାର ହେଉଛି ଆପଣମାନଙ୍କେ ତ ଲାଗୁଥିବ ଏନ୍ତା
कमेंट भी करछन जे बेसी व्यू टिके दरकार हेति लागि आपन माने देखु हमर वीडियो पूरा फास्ट लास्ट तक तापर लव स्टोरी हमर तो स्टार्ट हला हंता हे करियो ना